ସାବଧାନ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 3 ମେ, ଶୁକ୍ରବାର। ଚାଲନ୍ତୁ ଦେଖିନେବା ଦେଶ ବିଦେଶର 15ଟି ବଡ଼ ଖବର। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲ ନୂଆ ଥିବେ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ ଲେଟ୍ ନକରି ଖବର ଉପରେ ନଜର ପକାଇବା। ନମ୍ବର 1, କାଳବୈଶାଖୀ ବର୍ଷା ଯୋଗୁଁ ପାରଦ ସାମାନ୍ୟ କମିଛି। ଓଡ଼ିଶାରେ ତାତିରୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଯୋଗୁଁ ପାରଦ ସାମାନ୍ୟ କମିଛି। କିନ୍ତୁ ଆହୁରି 2ରୁ 3 ଦିନ ହିଟ୍ ୱେଭ୍ ଜାରି ରହିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ସେପଟେ ଦେଶର ଅଧିକାଂଶ ସ୍ଥାନରେ ପ୍ରବଳ ଉତ୍ତାପ ଜାରି ରହିଛି। ପ୍ରବଳ ଉତ୍ତାପ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ଖରା ଏବଂ ଗୁଳୁଗୁଳି କାରଣରୁ ଘରୁ ବାହାରିବାକୁ ମୁସ୍କିଲ ହୋଇପଡ଼ୁଛି। କେବଳ ଓଡ଼ିଶା ନୁହେଁ, ଆହୁରି ଅନେକ ରାଜ୍ୟରେ ସମାନ ସ୍ଥିତି। ଆଇଏମ୍ଡି ଅନୁଯାୟୀ ପୂର୍ବ ଭାରତର କିଛି ଅଞ୍ଚଳରେ ମେ 3 ଯାଏଁ ହିଟ୍ ୱେଭ୍ ଜାରି ରହିବ। ଅପରପକ୍ଷରେ ଉତ୍ତର ପୂର୍ବରେ 3ରୁ 4 ଦିନ ଧରି ପ୍ରବଳ ବର୍ଷା ଏବଂ ବଜ୍ରପାତ ହେବାର ଅନୁମାନ କରାଯାଉଛି। ନମ୍ବର 2, ରଜରେ ମୁକ୍ତିଲାଭ କରିବାକୁ ଥିବା ଏହି ଚଳଚ୍ଚିତ୍ରରେ ବାବୁସାନ ବିପକ୍ଷରେ ନାୟିକା ଚରିତ୍ରରେ ନିର୍ବାହ କରିଛନ୍ତି ଏଲିନା ସାମନ୍ତରାୟ। ଫିଲ୍ମର ନାଁ ରହିଛି ପାୱାର, ଯାହାର ଅର୍ଥ କ୍ଷମତା। ଲୋକଙ୍କ ମନ ଜିଣି ସରପଞ୍ଚ ଭାବେ କ୍ଷମତା ପାଇବାକୁ ଏହି ସରଳ ନିରୀହ ଯୁବକ କିଭଳି ଉପାୟ ସବୁ କରୁଛି, ତାହାକୁ ଦେଖିବେ ଦର୍ଶକ। ରଜରେ ମୁକ୍ତିଲାଭ କରିବାକୁ ଥିବା ଏହି ଚଳଚ୍ଚିତ୍ରରେ ବାବୁସାନଙ୍କ ବିପକ୍ଷରେ ନାୟିକା ଚରିତ୍ର ନିର୍ବାହ କରିଛନ୍ତି ଏଲିନା ସାମନ୍ତରାୟ। ଫିଲ୍ମର ଅନ୍ୟାନ୍ୟ ଚରିତ୍ରରେ ଅଭିନୟ କରୁଛନ୍ତି ଉଦିତ ଗୁରୁ, ଅପରାଜିତା ମହାନ୍ତି, ମିଲନ ଜୟସିଂ, ଅନୁଗୁଳିଆ ବଣ୍ଟି ଓ ସମ୍ବିତ ଜେନା। ଅଶୋକ ପତି ଫିଲ୍ମର ନିର୍ଦ୍ଦେଶକ ଥିବାବେଳେ ଅଭିଜିତ ମଜୁମଦାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ନମ୍ବର 3, ଇସ୍ରୋ ଏବଂ ନାସାର ସାଟେଲାଇଟ୍ NISAR ଚଳିତ ବର୍ଷ ଖୁବ୍ ଶୀଘ୍ର ଲଞ୍ଚ ହେବାକୁ ଯାଉଛି। ଏହି ସିଷ୍ଟମରେ ଇସ୍ରୋ ଏବଂ ନାସା ଏକ ସାଙ୍ଗରେ ମିଶ୍ରିତ ପ୍ରସ୍ତୁତ କରୁଛନ୍ତି, ଯାହା କ୍ଲାଇମେଟ୍ ଚେଞ୍ଜ ପାଇଁ ଉତ୍ତମ ପ୍ରମାଣିତ ହୋଇପାରେ। ଏଥିସହ ଜଙ୍ଗଲ ଏବଂ ୱେଟଲ୍ୟାଣ୍ଡର ତଦାରଖ କରାଯାଇପାରିବେ। ଇସ୍ରୋ ଏବଂ ମିଶନରେ ଆରମ୍ଭ ସୂଚନା ଦେଇଥିଲା ଯେ 2024ରେ ଏହା ଲଞ୍ଚ କରାଯିବ। ଏହି ସାଟେଲାଇଟ୍ରୁ ଏହି କଥା ଜଣାପଡ଼ିଛି, ଜଙ୍ଗଲ ଏବଂ ୱେଟଲ୍ୟାଣ୍ଡରେ ଏହି କାର୍ବନରେ ରେଗୁଲେସନ କେତେ ଆବଶ୍ୟକ। ଏହି ସାଟେଲାଇଟ୍ ପୃଥିବୀରେ କଞ୍ଚର ଲଞ୍ଚ କରାଯିବ, ଯାହା ପ୍ରତି 12 ଦିନରେ ସମଗ୍ର ପୃଥିବୀ ଏବଂ ଗ୍ଲେସିୟର୍ସର ବିଶ୍ଳେଷଣ କରିବ କାମ କରିବ। ଜଳବାୟୁ ପରିବର୍ତ୍ତନ ସହ ଲଢ଼ିବା ପାଇଁ ଜଙ୍ଗଲ ଏବଂ ୱେଟଲ୍ୟାଣ୍ଡ ଆବଶ୍ୟକ ଅଟେ। ଏହି କାରଣରୁ ପରିବେଶରେ ଗ୍ରୀନ୍ ହାଉସ୍ ଗ୍ୟାସର ରେଗୁଲେସନ ହୋଇଥାଏ। ନମ୍ବର 4, ସୁନା ଓ ରୂପା ଦରରେ ଆଜି ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟର ସୁନା ଦର 10 ଗ୍ରାମ ପ୍ରତି 65,690 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟର ସୁନା ମୂଲ୍ୟ 10 ଗ୍ରାମ ପ୍ରତି 71,650 ଟଙ୍କା ରହିଛି। ଗତକାଲି ଅର୍ଥାତ୍ ସୁନା ରେଟ୍ କମ୍ ହୋଇଛି। ତାମିଲନାଡୁର ରାଜଧାନୀ ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 72,380 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟର ମୂଲ୍ୟ 66,350 ଟଙ୍କା ରେକର୍ଡ କରାଯାଇଛି। ପଶ୍ଚିମବଙ୍ଗର ରାଜଧାନୀ କୋଲକାତାରେ 24 କ୍ୟାରେଟର ସୁନା ମୂଲ୍ୟ 71,510 ଟଙ୍କାରେ ବିକ୍ରି ହୋଇଛି। 22 କ୍ୟାରେଟର ସୁନାର ହାର 10 ଗ୍ରାମ ପିଛା 65,550 ଟଙ୍କାରେ ବିକ୍ରି ହୋଇଛି। ନମ୍ବର 5, ଜାମ୍ମୁ କାଶ୍ମୀର ସୀମାରେ ଜଣେ ଅନୁପ୍ରବେଶକାରୀ ନିହତ ହୋଇଥିବା ସୂଚନା ମିଳିଛି। ବୁଧବାର ସାମ୍ବା ଜିଲ୍ଲାରେ ଅନ୍ତରାଷ୍ଟ୍ରୀୟ ସୀମାଠାରେ ବିଏସ୍ଏଫ୍ ଯବାନ ଦ୍ୱାରା ଜଣେ ପାକିସ୍ତାନୀ ଅନୁପ୍ରବେଶକାରୀ ନିହତ ହୋଇଥିବା ଜଣାପଡ଼ିଛି। ବୁଧବାର ସନ୍ଧ୍ୟା 8:20 ସମୟରେ ବିଏସ୍ଏଫ୍ ଯବାନଙ୍କ ସାମ୍ବା ଜିଲ୍ଲାରେ ଜଣେ ସନ୍ଦିଗ୍ଧ ବ୍ୟକ୍ତି ସୀମା ପାର କରୁଥିବା ଦେଖିଥିଲେ। ବ୍ୟକ୍ତି ଜଣକ ପାକିସ୍ତାନ ଅନୁପ୍ରବେଶକାରୀ ବୋଲି ଜାଣିବାକୁ ପାଇଲେ। ସୈନିକଙ୍କ ଗୁଳି ଚାଳନାରେ ଅନୁପ୍ରବେଶକାରୀ ଜଣକ ପ୍ରାଣ ହରାଇଥିଲେ। ନମ୍ବର 6, ଦୁବାଇରେ ପୁଣି ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି। ଗତ କିଛି ଦିନ ତଳେ ଦୁବାଇରେ ଭୟଙ୍କର ବର୍ଷା ହୋଇଥିଲା। ପ୍ରବଳ ବର୍ଷା କାରଣରୁ ଅନେକ ଧନଜୀବନ ନଷ୍ଟ ହୋଇଯାଇଥିଲା। ବର୍ଷା ପାଣିରେ ରାସ୍ତାଘାଟ ସବୁ ବୁଡ଼ି ଯାଇଥିଲା। କାର, ଗାଡ଼ି ସବୁ ଭାସୁଥିବାର ନଜର ଆସିଥିଲା। ଘରେ ପାଣି ପଶି ଅନେକ ଧନ ସମ୍ପତ୍ତି ନଷ୍ଟ ହୋଇଥିଲା। ଏହି ଘଟଣାକୁ ଦିନ କେଇଟା ବିତି ନଥିବା ବେଳେ ପୁଣି ଦୁବାଇରେ ବର୍ଷା ତାଣ୍ଡବ ରହିଛି। ଆବୁଧାବି ଏବଂ ଦୁବାଇରେ ପ୍ରବଳ ବର୍ଷା କାରଣରୁ ବିମାନ ବନ୍ଦର ସେବାକୁ ରଦ୍ଦ କରାଯାଇଛି। ବସ୍ ସେବା ମଧ୍ୟ ବନ୍ଦ ରହିଛି। ଦୁବାଇରୁ ବାଲି ଯାଉଥିବା ପାଞ୍ଚଟି ବିମାନକୁ ଉଡ଼ାଣ ବାତିଲ କରାଯାଇଛି। ତେବେ ରାତି ପ୍ରାୟ 3ଟାରୁ ଭୀଷଣ ବର୍ଷା ପବନ ଆରମ୍ଭ ହୋଇଥିଲା। ଠିକ୍ 4ଟାରେ ପାଣିପାଗ ବିଭାଗ ହାଇ ଆଲର୍ଟ ଜାରି କରାଯାଇଥିଲା। ନମ୍ବର 7, ବିଜେଡି ପରେ ବିଜେପି ମଧ୍ୟ ଓଡ଼ିଶାର ଆଉ ଛଅଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି। କଟକର ବାରବାଟୀ ଏବଂ ବରୀ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ତେବେ ଉଭୟ ଆସନ ମଧ୍ୟରୁ ଗୋଟିଏ ଆସନରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଟିକେଟ୍ ମିଳିବା ନେଇ ଆଶା କରାଯାଉଥିବା ବେଳେ ଏହା ଚର୍ଚ୍ଚାର ପୂର୍ଣ୍ଣଛେଦ ପଡ଼ିଛି। କଟକ ବାରବାଟୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ଟିକେଟ୍ ଦେଇଥିବା ବେଳେ ବିଜେପି ପକ୍ଷରୁ ଉମେଶ ଜେନାଙ୍କୁ ପ୍ରାର୍ଥୀ କରିଛି। କିଛି ସମୟ ତଳେ ବିଜେପି ନିଜର ଶେଷ ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ତିନୋଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା। ବର୍ତ୍ତମାନ ବିଜେପି ମଧ୍ୟ ଛଅଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଏହି ତାଲିକାରେ ବିଜେପି ଘସିପୁରାରୁ ଶମ୍ଭୁନାଥ ରାଉତଙ୍କୁ ଟିକେଟ୍ ପ୍ରଦାନ କରିଥିବା ବେଳେ ଭୋଗରାଇରୁ ଆଶିଷ ପାତ୍ରଙ୍କୁ ପ୍ରାର୍ଥୀ ଭାବେ ଟିକେଟ୍ ଦିଆଯାଇଛି। ନମ୍ବର 8, ଓଡ଼ିଶାରେ ତୀବ୍ର ରାଜନୈତିକ ମାହୋଲ ମଧ୍ୟରେ ବଡ଼ ବୟାନ ଦେଇଛନ୍ତି ବିଜେଡି ନେତା ତଥା 5ଟି ଅଧ୍ୟକ୍ଷ। ଗୁରୁବାର ଖବର ସରବରାହ ସଂସ୍ଥା ପିଟିଆଇକୁ ଏକ ସାକ୍ଷାତକାର ଦେଇ ପାଣ୍ଡିଆନ କହିଛନ୍ତି ଯେ ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ମହାନ ମୂଲ୍ୟବୋଧର ଜଣେ ପ୍ରାକୃତିକ ଉତ୍ତରାଧିକାରୀ ଏବଂ ସେ ତାଙ୍କ ଗୁରୁଙ୍କ ସାହାଯ୍ୟ କରିବା ପାଇଁ ସୂର୍ଯ୍ୟ ପ୍ରକୋପ ମଧ୍ୟରେ ସବୁକିଛି କରିବେ। ତେବେ ଭାଜପା ଉପରେ କୌଣସି ପ୍ରତ୍ୟକ୍ଷ ଟାର୍ଗେଟ ନକରି ପାଣ୍ଡିଆନ ଏହା ମଧ୍ୟ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଅନେକ ଅନୁରୋଧ ପରେ ମଧ୍ୟ କେନ୍ଦ୍ରରେ ଶାସକ ଦଳ ହିଁ ଓଡ଼ିଶା ଅସ୍ମିତା ପାଇଁ କିମ୍ବା ରାଜ୍ୟରେ ଭାଷା, କଳା ଏବଂ ସଂସ୍କୃତି ପ୍ରଚାର ପାଇଁ କିଛି କରିନାହାନ୍ତି। ତେବେ କେବଳ ବିରୋଧୀମାନେ ହିଁ ମୋତେ ବାହାର ବ୍ୟକ୍ତି ବୋଲି କହୁଛନ୍ତି। ଏହି ସାକ୍ଷାତକାର ସେ ମୁଖ୍ୟମନ୍ତ୍ରୀଙ୍କୁ ନିଜର ଗୁରୁ ବୋଲି କହିଛନ୍ତି। ସେ କହିଥିଲେ, ମୁଁ ନବୀନ ବାବୁଙ୍କୁ ମୋର ଗୁରୁ ବୋଲି କହୁଛି ଏବଂ ତାଙ୍କର ମୁଁ ଶିଷ୍ୟ। ନମ୍ବର 9, ଗ୍ରୀଷ୍ମ ଛୁଟି ସମୟରେ ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟରେ ଛୁଟି ଦିନ ରହିବ। ସୂଚନା ଅନୁଯାୟୀ ଜୟପୁର ବିଦ୍ୟାଳୟରେ ଗ୍ରୀଷ୍ମ ଛୁଟି 17 ମେରୁ ଆରମ୍ଭ ହେବ। 17 ମେରୁ 23 ଜୁନ୍ ପର୍ଯ୍ୟନ୍ତ ବିଦ୍ୟାଳୟରେ ଛୁଟି ଦିନ ରହିବ। ଗ୍ରୀଷ୍ମ ଛୁଟି ସମୟରେ ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟରେ ଛୁଟିଦିନ ରହିବ। ବାର୍ଷିକ ଏକାଡେମୀ କ୍ୟାଲେଣ୍ଡର ଅନୁଯାୟୀ ଛୁଟି ଘୋଷଣା କରାଯାଇଛି। ଏହି ଅବଧିରେ ଗ୍ରୀଷ୍ମ ଛୁଟି ଶିବିର ମଧ୍ୟ ଆୟୋଜିତ ହେବ। ଏହା ସହ ଜୟପୁର ରାଜ୍ୟ ସରକାର ବିଦ୍ୟାଳୟରେ ଆଡମିସନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେବ। ଆଜିଠାରୁ ରାଜ୍ୟର 70,000ରୁ ଅଧିକ ସରକାରୀ ବିଦ୍ୟାଳୟରେ ଆଡମିସନ ପ୍ରକ୍ରିୟା ଆରମ୍ଭ ହେବ। ନମ୍ବର 10, ପଥର ଖଣିରେ ଭୟଙ୍କର ବିସ୍ଫୋରଣ ଘଟିଛି। ଏଥିରେ 4 ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ବେଳେ ଆଉ 10 ଜଣ ଗୁରୁତର ହୋଇଛନ୍ତି। ଖାଦାନର ନିୟୋଜିତ ଶ୍ରମିକମାନେ ଗୋଟିଏ ଗାଡ଼ିରେ ବିସ୍ଫୋରକ ସାମଗ୍ରୀ ପଥର ଖଣ୍ଡିର ଭଣ୍ଡାରକୁ ଘର ବୋଲି ନେଉଥିବା ବେଳେ ଏହି ବିସ୍ଫୋରଣ ଘଟିଛି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଏହାର ପ୍ରଭାବ ଖଣି ଖାଦାନଠାରୁ 10 କିଲୋମିଟର ଯାଏଁ ଅନୁଭୂତ ହୋଇଥିଲା। ବିସ୍ଫୋରଣ ଶବ୍ଦ ଶୁଣି 10 କିଲୋମିଟର ପରିଧି ମଧ୍ୟରେ ଥିବା ଲୋକମାନଙ୍କୁ ଭୟରେ ଘର ଛାଡ଼ି ବାହାରକୁ ଦୌଡ଼ିଥିଲେ। ଖବର ପାଇ ତୁରନ୍ତ ପୋଲିସ ଓ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେହିପରି ଉକ୍ତ ପଥର ଖଣିକୁ ତୁରନ୍ତ ବନ୍ଦ କରିବାକୁ ଗ୍ରାମବାସୀମାନେ ମଦୁରାଇ ତୁତିକୋରନ ଜାତୀୟ ରାଜପଥ ଉପରେ ରାସ୍ତାକୁ ଅବରୋଧ କରିଥିଲେ। ନମ୍ବର 11, ମତଦାନ ସମୟକୁ 1 ଘଣ୍ଟା ବୃଦ୍ଧି। ଦେଶର ଲୋକସଭା ନିର୍ବାଚନ ପାଇଁ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ଏଥିମଧ୍ୟରେ ଦେଶରେ ଜାରି ରହିଥିବା ଗ୍ରୀଷ୍ମ ଲହରୀ ଯୋଗୁଁ ସାଧାରଣ ଜନତା ହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। ତେଣୁ ଆଗକୁ ବାକି ଥିବା ମତଦାନ ଏବଂ ଭୋଟରଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ମତଦାନ ସମୟ ପରିବର୍ତ୍ତନ କରିବା ନେଇ ଗୁରୁବାର ତେଲେଙ୍ଗାନା ନିର୍ବାଚନ ଆୟୋଗ ଘୋଷଣା କରିଛି। ଏନେଇ କଂଗ୍ରେସର ନିର୍ବାଚନ ଆୟୋଗ ନିକଟରେ ଆବେଦନ କରିଥିଲା। ସୂଚନାରୁ ପ୍ରକାଶ, ଆସନ୍ତା ମେ 13ରେ ତେଲେଙ୍ଗାନାରେ 17ଟି ଲୋକସଭା ଆସନ ପାଇଁ ମତଦାନ ହେବ। ଗ୍ରୀଷ୍ମ ପ୍ରଭାବ କାରଣରୁ ଭୋଟରଙ୍କ ଅସୁବିଧା ହୋଇପାରେ, ତେଣୁ ରାଜ୍ୟରେ ମତଦାନ ସମୟକୁ ପରିବର୍ତ୍ତନ କରାଯାଇଛି। ଏନେଇ 2 ଦିନ ପୂର୍ବରୁ ତେଲେଙ୍ଗାନାରେ ପ୍ରଦେଶ କଂଗ୍ରେସ କମିଟିର ବରିଷ୍ଠ ଉପାଧ୍ୟକ୍ଷ ଜି ନିରଞ୍ଜନ ଚିଠି ମାଧ୍ୟମରେ ନିର୍ବାଚନ ଆୟୋଗ ନିକଟରେ ନିବେଦନ କରିଥିଲେ। ଅତି କମ୍ରେ ମତଦାନ ସମୟକୁ 1 ଘଣ୍ଟା ବୃଦ୍ଧି କରାଯାଉ ବୋଲି ଏହି ପତ୍ର ମାଧ୍ୟମରେ ସେ ଦାବି କରିଥିଲେ। ପୂର୍ବରୁ ରାଜ୍ୟରେ ମତଦାନ ସମୟ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିଥିଲା। ନମ୍ବର 2, ଗୋଲ୍ଡ ଲୋନ୍ ବଣ୍ଟନ କରାଯିବା ନେଇ ଆରବିଆଇ ଚେତାବନୀ ଦେଇଛି ଏବଂ ସତର୍କ ରହିବାକୁ କହିଛି। ବଜାରରେ ଅନେକ ନକଲି କମ୍ପାନୀ ପ୍ରବେଶ କରିବା ପରେ ଲୋକଙ୍କ ପାଇଁ ଗୋଲ୍ଡ ଲୋନ୍ ପାଇବା ସହଜ ହୋଇଛି। କିନ୍ତୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟ ଏ ସମ୍ପର୍କରେ ଚିନ୍ତା ସାମ୍ନାକୁ ଆଣିଛି ଏବଂ ବର୍ତ୍ତମାନ ଏହାକୁ ନେଇ ଏକ ବଡ଼ ଘୋଷଣା କରିଛି। ଫିନଟେକ୍ କିମ୍ବା ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ ଗୋଲ୍ଡ ଲୋନ୍ ବଣ୍ଟନ କରାଯିବା ନେଇ ଆରବିଆଇ ଚେତାବନୀ ଦେଇଛି ଏବଂ ସତର୍କ ରହିବାକୁ କହିଛି। ଆରବିଆଇ କହିଛି ଯେ ଫିନଟେକ୍ ଷ୍ଟାର୍ଟ ଅପ୍ କିମ୍ବା ଅନଲାଇନ୍ କମ୍ପାନୀଗୁଡ଼ିକ ଗୋଲ୍ଡ ଲୋନ୍ ବଣ୍ଟନ କରୁଛନ୍ତି। ସୁନାର ମୂଲ୍ୟ ସଠିକ୍ ଭାବରେ ରହୁନାହିଁ। ଏଥି ଫିଲ୍ଡ ଏଜେଣ୍ଟମାନେ ଘରକୁ ଯାଇ ସୁନା କଲେକ୍ସନ୍ କରନ୍ତି। ସେଠାରେ ଗ୍ରାହକଙ୍କୁ ସୁନାର ମୂଲ୍ୟ ସଠିକ୍ ଭାବରେ ନିଆଯାଏ ନାହିଁ। ନମ୍ବର 13, ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ଅଧୀନ ମୁଜାଗଡ଼ ରେଞ୍ଜ ଅନ୍ତର୍ଗତ ଜୟମଙ୍ଗଳା ଗାଁ ନିକଟରେ 25 ଟିକିଆ ହାତୀପଲ ଏକା ଜଳାଶୟ ନିକଟରେ ଚଳପ୍ରଚଳ କରୁଥିବା ଦେଖିବାକୁ ମିଳିଛି। ହାତୀମାନେ କେବେ ଭଞ୍ଜନଗର ଫୁଲବାଣୀ ଜାତୀୟ ରାଜପଥ ଅତିକ୍ରମ କରୁଛନ୍ତି ତ ଆଉ କେବେ ଏହି ଜଳମଙ୍ଗଳ ଜଳାଶୟ ନିକଟରେ ପାଣିରେ ଖେଳିବା ସହ ପାଣି ପିଇବା ପାଇଁ ଆସୁଛନ୍ତି। ଗୋଟିଏ ପଟେ ଜଙ୍ଗଲରେ ଲାଗିଛି ନିଆଁ, ଅନ୍ୟପଟେ ପ୍ରଖର ଖରା ହେତୁ ଜଙ୍ଗଲରେ ଝରଣା ଶୁଖିଲା ହୋଇଛି। ତେବେ ପାଣି ଆଶାରେ ହାତୀମାନେ ଗାଁ ମୁହାଁ ହୋଇଛନ୍ତି। ବନ ବିଭାଗ ଏମାନଙ୍କ ଗତିବିଧି ଉପରେ ନଜର ରଖିଛି। ନମ୍ବର 14, ଟି20 ବିଶ୍ୱକପ୍ କ୍ରିକେଟ୍ ପାଇଁ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳ ଘୋଷଣା କରାଯାଇଛି। ଭାରତ ବିଶ୍ୱକପ୍ ଜିତିବା ସମ୍ଭାବନା ଅଧିକ ଥିବାବେଳେ ଇଂଲଣ୍ଡର ପୂର୍ବତନ ବ୍ୟାଟ୍ସମ୍ୟାନ୍ ଏକ ନୈରାଶ୍ୟଜନକ ଆକଳନ କରିଛନ୍ତି। ମହାନ ଖେଳାଳି ମାଇକେଲ ଭନ୍ ଭାରତ ସେମିଫାଇନାଲକୁ ଉନ୍ନୀତ ହୋଇପାରିବନି ବୋଲି ସୋସିଆଲ ମିଡିଆରେ ଜଣାଇଛନ୍ତି, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅବଶ୍ୟ ଭନ୍ ସର୍ବଦା ଭାରତ ବିପକ୍ଷରେ ଟିପ୍ପଣୀ କରିବାକୁ ଭଲ ପାଇଥାନ୍ତି। ତାଙ୍କ ମତରେ ଇଂଲଣ୍ଡ, ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା ଓ ୱେଷ୍ଟ ଇଣ୍ଡିଜ୍ ସେମିକୁ ଉନ୍ନୀତ ହେବ। 2010 ଇଂଲଣ୍ଡ ଟାଇଟଲ ହାସଲ କରିଥିଲା, ଏବେ ବି ଦଳର ସମ୍ଭାବନା ଅଧିକ ରହିଛି ବୋଲି ସେ କହିଛନ୍ତି। 2021ରେ ଅଷ୍ଟ୍ରେଲିଆ ଜିତିଥିବା ବେଳେ ୱେଷ୍ଟ ଇଣ୍ଡିଜ୍ 2ଥର ଟାଇଟଲ ହାସଲ କରିଛି। ଟି20 ବିଶ୍ୱକପ୍ର ପଦାର୍ପଣ ସଂସ୍କରଣ ଭାରତ ଟାଇଟଲ ହାସଲ କରିଥିଲା। ନମ୍ବର 15, ୟୁକ୍ରେନ୍ ଦକ୍ଷିଣ ବନ୍ଦର ନଗରୀ ଓଡ଼ିଶା ଉପରେ ରୁଷିଆ କ୍ଷେପଣାସ୍ତ୍ର ଆକ୍ରମଣ କରିଛି। ରୁଷିଆର ଏହି କ୍ଷେପଣାସ୍ତ୍ର ମାଡ଼ରେ ଅନନ୍ୟ 5 ଜଣ ପ୍ରାଣ ହରାଇଥିବା ପ୍ରାରମ୍ଭିକ ସୂଚନା ଜଣାପଡ଼ିଛି। ସମାଚାର ପୋର୍ଟାଲ ଦି ଇଣ୍ଡିପେଣ୍ଡେଣ୍ଟ ରିପୋର୍ଟ ଅନୁସାରେ ଗୋଥିତ ଶୈଳୀର ନିର୍ମିତ କଷ୍ଟଲ ସହିତ ଆଖପାଖ ଥିବା ଆବାସାୟୀ ବିଲ୍ଡିଂ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏହି ଏୟାରପୋର୍ଟରେ କାଷ୍ଟଲରେ ଏକ ଘରୋଇ ଲ ଇନଷ୍ଟିଚ୍ୟୁଟ୍ ଚାଲୁଥିଲା। କ୍ଷେପଣାସ୍ତ୍ର ଆକ୍ରମଣ ପରେ ଉତ୍ତୋଳନ ହୋଇଥିବା ଭିଡ଼ିଓରେ କାଷ୍ଟଲରେ ନିଆଁ ଲାଗିଥିବା ଦେଖାଯାଇଛି। ଉଲ୍ଲେଖଯୋଗ୍ୟ ଯେ ୟୁକ୍ରେନ୍ ଉପରେ ଏପର୍ଯ୍ୟନ୍ତ ହୋଇଥିବା ରୁଷିଆର ବଡ଼ ଆକ୍ରମଣ ମଧ୍ୟରେ ଓଡ଼ିଶା ଆକ୍ରମଣ ଅନ୍ୟତମ। ଏଥିରେ ରୁଷିଆ ସେନାର ସହର ଉପରକୁ କ୍ଷେପଣାସ୍ତ୍ର, ଡ୍ରୋନ୍ ଓ ବୋମାମାଡ଼ କରିଛନ୍ତି। ଫଳରେ ସମୁଦ୍ର କୂଳରେ ଅବସ୍ଥିତ ପ୍ରସିଦ୍ଧ ଶିକ୍ଷାନୁଷ୍ଠାନରେ ନିଆଁ ଲାଗିଯାଇଛି। ଏହିଭଳି ଲାଟେଷ୍ଟ ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଯଦି ଚ୍ୟାନେଲରେ ନୂଆ ଥିବେ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ବ୍ୟୁରୋ ରିପୋର୍ଟ, ସାବଧାନ ଓଡ଼ିଶା।